ଆଜି ସକାଳେ ଭାରତୀୟ ଜନତା ପାର୍ଟିର ଜନୈକ ମହିଳା ନେତ୍ରୀ ସେ ପ୍ରେସ୍ ମିଟ୍ କରିକି କହିଛନ୍ତି ଯେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଯେଉଁ ଆସିଷ୍ଟାନ୍ସ ଦିଆଯିବ ଭବିଷ୍ୟତରେ ସେଇଟା କୁଆଡ଼େ ଆଦୌ ଗ୍ରହଣୀୟ ନୁହଁ। କିନ୍ତୁ ସେଇଥି ତା ଉପରେ ମୁଁ ଗୋଟିଏ ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁଛି ଯେ 2001 ମସିହାରେ ଯେତେବେଳେ ମିଶନ ଶକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଓଡ଼ିଶାରେ, ସେତେବେଳେ ଏହା ଗୋଟେ ମଞ୍ଜି ସଦୃଶ ଥିଲା। ବର୍ତ୍ତମାନ ସେ ମଞ୍ଜିରୁ ବୃକ୍ଷ ହୋଇ ସେଇଟା ଗୋଟେ ମହାଦ୍ରୁମ ପାଲଟି ଯାଇଛି। ପାଖାପାଖି 6 ଲକ୍ଷରୁ ଅଧିକ SHG ଗ୍ରୁପ୍ ଏବଂ 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତି ଜରିଆରେ ଯୋଡ଼ି ହୋଇସାରିଲେଣି। ତ ଆକୁ ଦେଖି ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ଭୟଭୀତ ହୋଇଯାଇଛି ଏବଂ ସେମାନେ ଭାବୁଛନ୍ତି ଯଦି ମହିଳାମାନଙ୍କୁ ସିଡ୍ ମନି ଦିଆଯାଏ, ରିଭଲଭିଂ ଫଣ୍ଡ ଦିଆଯାଏ, ରିଭାଇଟାଲାଇଜେସନ୍ ଫଣ୍ଡ ଦିଆଯାଏ, ବା ସେମାନଙ୍କୁ ଡିଜିଟାଲି କନେକ୍ଟ କରିବା ପାଇଁ, ମୋବାଇଲ କିଣିବା ପାଇଁ କିଛି ଆସିଷ୍ଟାନ୍ସ ଦିଆଯାଏ, ତାହେଲେ ମହିଳାମାନେ ଆହୁରି ନିଜ ଗୋଡ଼ରେ ନିଜେ ଠିଆ ହୋଇଯିବେ, ସେମାନେ ସ୍ମାର୍ଟ ହୋଇଯିବେ। ଏବଂ ସେ ଯଦି ସ୍ମାର୍ଟ ହୋଇଗଲେ ତାହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ଭଣ୍ଡୁର ରାଜନୀତି, ଯେଉଁ ଲୋକଙ୍କୁ ଭୂଆଁ ବୁଲାଇବାର ଯେଉଁ ନୀତି ସବୁ ଚାଲିଛି ସେମାନେ ବୁଝିପାରିବେ ଏବଂ ସେଇଟା ତାଙ୍କ ନିର୍ବାଚନରେ ତାଙ୍କ ଏଗେନଷ୍ଟରେ ସେ ଏଜେଣ୍ଡାଟା ଯିବ। ସେଇଥିପାଇଁ କି ବୋଧେ ଲାଗୁଛି ଯେ ମହିଳାମାନଙ୍କର ବିକାଶ ଉପରେ ସେମାନେ ଚେକ୍ ଲଗାଇବା ପାଇଁ ଚାହୁଁଛନ୍ତି। ନହେଲେ ମୁଁ ତ ଭାବେ ଯଦି ମହିଳା ଉନ୍ନତି କରିପାରିବ, ମହିଳାଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ମିଳୁଛି, ମହିଳାମାନେ ଯଦି 1% ଇଣ୍ଟରେଷ୍ଟରେ ସୁଧରେ ସେମାନେ ପାଉଛନ୍ତି, ଲୋନ୍ କରିପାରୁଛନ୍ତି, ତାହେଲେ ଏଥିରେ ତ କୌଣସି ଅଡ଼ୁଆ କଥା ନାହିଁ। ନାଇଁ, ଏଇଟା ଚଳିତ ବର୍ଷ ଗତ ବର୍ଷ ତ ସେଇ ପ୍ରସଙ୍ଗ ନୁହେଁ। କଥା ହେଲା କ'ଣ ନା, କିଛି ପୁରୁଣା ଗ୍ରୁପ୍ ଥିଲେ, ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଥିଲେ, ଯେଉଁମାନଙ୍କୁ ଆମେ ରିଭାଇଟାଲାଇଜେସନ୍ ଫଣ୍ଡ ଦେଇଥିଲୁ, ସିଡ୍ ମନି ଦେଇଥିଲୁ, ସେମାନଙ୍କୁ ଡ୍ରଜରୀ ରିଡକ୍ସନ୍ ଫଣ୍ଡ ଦେଇଥିଲୁ। କିନ୍ତୁ ବର୍ତ୍ତମାନ କିଛି ନୂଆ ଗ୍ରୁପ୍ ଆମ ସାଙ୍ଗରେ କନେକ୍ଟ ହୋଇସାରିଲେଣି, ତ ସେମାନଙ୍କୁ ବି କିଛି ସିଡ୍ ମନି ଦେବାର ଆବଶ୍ୟକତା ରହିଛି। ସିଡ୍ ମନିର ଅର୍ଥ ହେଲା, ଯେମିତି ସିଡ୍ର ଅର୍ଥ ହେଲା ମଞ୍ଜି, ଯେ ଗୋଟେ ମଞ୍ଜିରେ ଆପଣ ମାଟି ଦେବେ, ସେଥିରେ ପାଣି ପଡ଼ିବ, ସୂର୍ଯ୍ୟକିରଣ ପଡ଼ିବ, ସେ ଅମ୍ଳଜାନ ପାଇବ, ତାପରେ ସେଇଟା ଗୋଟେ ଗଛକୁ କନ୍ଭର୍ଟ ହେବ। ଠିକ୍ ସେହିଭଳି ଯେତେବେଳେ ସ୍ୱୟଂ ସହାୟିକା ଗୋଷ୍ଠୀର ମାଆମାନେ ବ୍ୟାଙ୍କରେ ଆକାଉଣ୍ଟ ଖୋଲନ୍ତି, କିଏ 1000 କିଏ 2000 ଏମିତି ଦେଇକରି ଗୋଟେ ସେଭିଂ କରିଥାନ୍ତି, ଲେଟ୍ ସେ ସେଇଟା 10,000 ଟଙ୍କା ଗୋଟେ ଗୋଷ୍ଠୀରେ ଅଛି ତାଙ୍କ ଆକାଉଣ୍ଟରେ, ତ ଆମେ ଯେତେବେଳେ ସିଡ୍ ମନି ତାଙ୍କୁ ଆଉ 15,000 ଟଙ୍କା ମନେ କରନ୍ତୁ ସପୋଜ୍ ଦେଲୁ, ତ 25,000 ହେଲା, ତ ଟୋଟାଲ୍ ବାଲାନ୍ସ ହେଇଗଲା ତାଙ୍କର 10 + 15 = 25,000। 25,000କୁ ସେମାନେ ତାଙ୍କ ଆକାଉଣ୍ଟରେ ଯଦି ବାଲାନ୍ସ ରହିଲା, ତାହେଲେ ସେମାନେ ବ୍ୟାଙ୍କରୁ 1% ଇଣ୍ଟରେଷ୍ଟରେ 1 ଲକ୍ଷ ବା ତଦୂର୍ଦ୍ଧ ଲୋନ୍ ନେଇପାରିବେ। ସେଇଥିପାଇଁ କି ସିଡ୍ ମନି ଦିଆଯାଏ ଏବଂ ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍, ଏଇଟା ଆଜି ଦିଆଯାଉଛି ବା ନିର୍ବାଚନ ପାଇଁ ଦିଆଯାଉଛି ବା କାଲି ଦିଆହେବ ସେମିତି କିଛି ନୁହଁ। ଯେଉଁମାନେ ପୁରୁଣା ଗ୍ରୁପ୍ ଥିଲେ ସେମାନେ ସେଇ ଆସିଷ୍ଟାନ୍ସ ପାଇସାରିଛନ୍ତି ଏବଂ ବର୍ତ୍ତମାନ ନୂଆ ଗ୍ରୁପ୍ ପାଇଁକି ସେଇ ସିଡ୍ ମନିର ବ୍ୟବସ୍ଥା କରାଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଅଲରେଡ଼ି ଆନାଉନ୍ସ କରିସାରିଛନ୍ତି ଯେ ଡିଜିଟାଲି କନେକ୍ଟ କରିବା ପାଇଁ ମହିଳାମାନଙ୍କୁ ସ୍ମାର୍ଟଫୋନ୍ ଦିଆଯିବ ଏବଂ ସେଇଥିପାଇଁ ମଧ୍ୟ ତାଙ୍କୁ ଆସିଷ୍ଟାନ୍ସ କିଛି ଦିଆଯିବ। ଏବଂ ଏହିସବୁକୁ ଆଖି ଆଗରେ ରଖି ଭୟଭୀତ ହୋଇ ମୋତେ ଲାଗୁଛି ଅପରାଜିତା ଷଡ଼ଙ୍ଗୀ ମହୋଦୟା ଏଇଭଳିଆ ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ମହିଳାମାନଙ୍କର ବିକାଶ ଉପରେ ଯେଉଁ ସରକାର ଧ୍ୟାନ ଦେଉଛନ୍ତି ସେଇଟା କୁଆଡ଼େ ଗ୍ରହଣୀୟ ନୁହଁ। କିନ୍ତୁ ମୁଁ କହିବି ଯଦି ଗୋଟେ ସ୍ମାର୍ଟ ଲେଡ଼ି ହେବା ପାଇଁ ଜଣକୁ ସ୍କୋପ୍ ଦିଆଯାଉଛି ବା ଗୋଟେ ଲେଡ଼ିକୁ ଯଦି ବିକାଶ କରିବାର ସୁଯୋଗ ଦିଆଯାଉଛି, ତା ଉପରେ ଚେକ୍ ଲଗାଇବାଟା କେବେ ବି ଗ୍ରହଣୀୟ ନୁହଁ। ମୁଁ କହିଲି ଆଜ୍ଞା, ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍। ଯେତେବେଳେ ପୁରୁଣା ଗ୍ରୁପ୍ 3.5 ଲକ୍ଷ ଗ୍ରୁପ୍ ଥିଲେ ସେ ମାଆମାନଙ୍କୁ ଦିଆଯାଇଛି ଏବଂ ନୂଆ କିଛି ଗ୍ରୁପ୍ ତିଆରି ହୋଇଛନ୍ତି, ତ ସେମାନଙ୍କୁ ବି କିଛି ଦେବା ନା ନାହିଁ? କି ପୁରୁଣା ଗ୍ରୁପ୍ ପାଇଯାଇଛନ୍ତି ଏବଂ ନିର୍ବାଚନ ଅଛି ବୋଲି ଆମେ ତାକୁ ବନ୍ଦ କରିଦେବା, ସେମିତି ନୁହେଁ। ଏଇଟା ଗୋଟେ ରୁଟିନ୍ ପ୍ରୋସେସ୍, ତ ପୁରୁଣା ଗ୍ରୁପ୍କୁ ବି ସାହାଯ୍ୟ ଦିଆଯାଇଥିଲା, ନୂଆ ଗ୍ରୁପ୍କୁ ବି ଆସିଷ୍ଟାନ୍ସ ଦିଆଯିବ। ବିଲକୁଲ ନୁହଁ, ବିଲକୁଲ ନୁହଁ।